ଜୟ ଜଗନ୍ନାଥ, ହ୍ୟାପି ଜନ୍ମାଷ୍ଟମୀ। ଚାଲନ୍ତୁ ବନେଇବା ଜନ୍ମାଷ୍ଟମୀ ସ୍ପେଶାଲ୍। ପ୍ରଥମେ ଆଳୁକୁ କାଟିକି ସିଝେଇ ନେଇଯାଇଛି। ଗୋଟେ ଟମାଟୋ, ଖଡ଼ା ମସଲା ଏବଂ ଅଦାକୁ ଗ୍ରାଇଣ୍ଡ କରିଦେଇଛି। ପ୍ରଥମେ କଡ଼େଇ ବସାଇ ତେଲ ଗରମ କରି ଜିରା, ତେଜପତା, ଗ୍ରାଇଣ୍ଡ କରିଥିବା ମସଲାକୁ କଷି ନେଇଯାଇଛି। ମସଲା କଷି ସାରିଲା ପରେ ସେଥିରେ ସିଝେଇ ରଖିଥିବା ଆଳୁକୁ ପକାଇଛି ଏବଂ ଗୋଟେ ପେଷ୍ଟ ବନେଇକି ପକାଇଛି। ଦହି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଗରମ ମସଲା, ଲୁଣ। 10 ମିନିଟ୍ ଫୁଟିଗଲା ପରେ ଲାଷ୍ଟରେ ଧନିଆ ପତ୍ର ପକାଇ ସର୍ଭ କରିଛି। କ୍ଷୀରି ପାଇଁ ପ୍ରଥମେ ମୁଁ ଚାଉଳକୁ ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଛି ଏବଂ ଗୋଟେ ପ୍ୟାନ୍ ବସାଇ ସେଥିରେ ଘିଅ ଗରମ କରି କାଜୁ ଏବଂ ବାଦାମକୁ ଭାଜି କାଢ଼ି ନେଇଛି ଏବଂ ସେଥିରେ ହିଁ କ୍ଷୀର ଗରମ ହେବା ପାଇଁ ଛାଡ଼ି ଦେଇଛି। କ୍ଷୀର ଫୁଟିଗଲା ପରେ ସେଥିରେ ଅଳେଇଚ, ଲବଙ୍ଗ ଏବଂ ସିଝାଇ ରଖିଥିବା ଚାଉଳକୁ ପକାଇ ଦେଇଛି। 10 ମିନିଟ୍ ଫୁଟିଗଲା ପରେ ସେଥିରେ 6 ଟେବଲ୍ ସ୍ପୁନ୍ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଲାଷ୍ଟରେ ଭାଜି ରଖିଥିବା କାଜୁ ଏବଂ ବାଦାମକୁ ପକାଇ ଦେଇଛି ଏବଂ ପରଟା ମଧ୍ୟ ବନାଇ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.